ଗଛ କେମିତି ଖାଦ୍ୟ ପ୍ରସ୍ତୁତି କରୁଛି? ଏଇଟା କଣ ପିଲେ ନା ଗଛ। ଗଛରେ ଏଇ ଯାଙ୍କେ ରହିଗଲା କଣ ମାଟି। ଗଛରେ ଗୋଟେ ଲାଷ୍ଟ ପାର୍ଟ ନାହିଁ, ପୁରା ସରୁ ଚେରଟେ ଏଇଠି ବି ଆହୁରି ସରୁ ପାଇପ। ତ ହୋଲ ନାଁ କଣ ନା ଜାଇଲେମ୍। କଣ ଜାଇଲେମ୍। ଦିନ ବେଳେ ଅମ୍ଳଜାନ ଛାଡୁଛି, ରାତି ହେଲେ ଅମ୍ଳଜାନ ଗ୍ରହଣ କରୁଛି। ଦିନ ବେଳେ ଅଙ୍ଗାରକାମ୍ଳ କଣ କରୁଛି? ଗ୍ରହଣ କରୁଛି। ରାତି ହେଲେ ଅଙ୍ଗାରକାମ୍ଳକୁ କଣ କରୁଛି ନା ଛାଡୁଛି। ଗଛ ତ ଆଉ ଭାତ ଖାଉନି, କି ଗଛ ତ ଆଉ ଡାଲି ପିଉନି। ଗଛ ଯାହା ଏଇ ପାଣି ପବନ ଖରା ଏଇଗୁରା ଖାଇକି ରହୁଛି। ପତ୍ର ହଉଛି ତା ରୋଷେଇ। ଜାଇଲେମ୍ ପଟେ କଣ ମାଟି ଦୂର କଣ ଯିବ? ପାଣି ଖଣିଜ ଲବଣ ଗଲା ଦ୍ୱାରା ଫିଟ୍ କରୁଛି। ତାକୁ ଆମେ କଣ କହୁଛେ ନା ଗ୍ଲୁକୋଜ। ନା ଆମେ ଜାଣିଲେ କଣ, ଆମେ ପାଟି ପଟେ ଖାଇଦେଲେ, ପାଣି ପିଇଦେଲେ, ହାତରେ ନେଇଗଲେ ଖାଇବା, ପାଟିରେ ଖାଇଦେଲେ, ପାଣି ପିଇଦେଲେ, ଆମର ହଜମ ହେଇଗଲା। ଜାଣିଛେ ଗଛ କଣ ସେମିତି ଖାଉଛି ନା କଣ? ନାଇଁ। ଏଇଟା କଣ ପିଲେ ନା ଗଛ। ଗଛରେ ଏଇ ଯାଙ୍କେ ରହିଗଲା କଣ ମାଟି। ଏଇଠି ଏଇତିକ କଣ ରହିଲା ମାଟି ଅଛି। ଏଇଠି ଯାଇଛି ତାର କଣ ଚେରଟା ଯାଇଛି ଏଇଠି, ଗଛର ଚେରଟା ଯାଇଛି ଏଇଠି। ଶାଗ ଗଛ ହଉ, ଖଡା ଗଛ ହଉ, କି କୋଶଳା ଗଛ ହଉ, କି ଯୋଉ ଗଛ ହଉ, ଗୋଟେ ଗଛ ଉପାଡ଼ି ଦେଲେ ଏଇ ଗଛରେ ଗୋଟେ ଲାଷ୍ଟ ପାର୍ଟ ନାହିଁ, ପୁରା ସରୁ ଚେରଟେ। ଏଇ ଯୋଉ ସରୁ ଚେରଟା ରହିଲା ୟା ନା କଣ ମୂଳ ଲୋମ। କଣ ନା ମୂଳ ଲୋମ, ଯାହାକୁ ଆମେ ଇଂଲିଶରେ କହୁଛେ କଣ ନା ରୁଟ୍ ହେୟାର। କଣ କହିଲେ ନା ରୁଟ୍ ହେୟାର। ପୁରା ମୂଳ ଲୋମ। ଏଇ ଲୋମରେ ପୁରା ଆଖି ବାଳଠୁ ବି ଆହୁରି ସରୁ ପାଇପ ରହିଛି। କଣ ଆଖି ବାଳଠୁ ବି ଆହୁରି ସରୁ ପାଇପ। ତ ଗଛରେ ଏମିତି ଯୋଉ ଛୋଟ ହୋଲ ଅଛି ଚେରରେ, ଏଇ ଛୋଟ ହୋଲ ନାଁ କଣ ନା ଜାଇଲେମ୍। କଣ ଜାଇଲେମ୍। ଏ ଗଛର କାମ କଣ ମୃତ୍ତିକାଙ୍କୁ ସଂରକ୍ଷଣ ରଖିବା। ଦେଖ ଏଇ ଗଛଟି ଏଇ ଜାଗାରେ ଅଛି ମାନେ ଏଇଠୁ ଏଇତିକ ମାଟି ତାର ଏଇ ଏରିଆ ତକ ସିଏ। ଯେତେ ପାଣି ପବନ ବନ୍ୟା ବାତ୍ୟା ହେଲେ କଣ ହବ, ସେଠୁ ସେ ମାଟି ଖସିବାର। ପ୍ରଥମ ଜିନିଷ ଗଲା। ଦ୍ୱିତୀୟ ଜିନିଷ କଣ, ଗଛ ଆମକୁ କଣ ଅମ୍ଳଜାନ ଯୋଗଉଛି। କଣ ଅମ୍ଳଜାନ ଯୋଗଉଛି। ଆଚ୍ଛା, ଏଇ ଯୋଉ ଅମ୍ଳଜାନ ଗଛ ଆମକୁ ଯୋଗଉଛି କେତେବେଳେ? ଦିନ ବେଳେ ଗଛ ଅମ୍ଳଜାନ କଣ କରୁଛି ଛାଡୁଛି, ରାତି ହେଲେ ଅମ୍ଳଜାନ ଗ୍ରହଣ କରୁଛି। ବୁଝିହେଲା? ଦିନ ବେଳେ ଅମ୍ଳଜାନ ଛାଡୁଛି, ରାତି ହେଲେ ଅମ୍ଳଜାନ ଗ୍ରହଣ କରୁଛି। ଠିକ ସେମିତି ଦିନ ବେଳେ ଗଛ କଣ କରୁଛି, ଯୋଉ ଅମ୍ଳଜାନକୁ ଛାଡୁଛି, ଆଉ କଣ ଅଙ୍ଗାରକାମ୍ଳକୁ କଣ କରୁଛି ଗ୍ରହଣ କରୁଛି। ରାତି ହେଲେ ଅଙ୍ଗାରକାମ୍ଳକୁ ଛାଡୁଛି, ଅମ୍ଳଜାନକୁ ଗ୍ରହଣ କରୁଛି। ସେଥିପାଇଁ କୁହାଯାଉଛି ରାତି ହେଲେ ଗଛ ମୂଳେ ଶୋଇବା କଥା ନୁହେଁ ବୋଲି। ଆଚ୍ଛା, ହେଲେ ଗଛ ତ ଆଉ ଭାତ ଖାଉନି, କି ଗଛ ତ ଆଉ ଡାଲି ପିଉନି। ଗଛ ଯାହା ଏଇ ପାଣି ପବନ ଖରା ଏଇଗୁରା ଖାଇକି ରହୁଛି। ତ ଆମେ ଏଇଟା ବି ଜାଣିଛେ କଣ, ପାଠରେ ଆମେ ପଢିଛେ ଗଛରେ ପତ୍ର ହଉଛି ତା ରୋଷେଇ ଘର। କଣ ପତ୍ର। ଗଛରେ ପତ୍ର ହଉଛି କଣ ନା ରୋଷେଇ ଘର। ସପୋଜ ଏଇଟା ଗୋଟେ ପତ୍ରଟେ, ପତ୍ର ହଉଛି ତା ରୋଷେଇ ଘର। ହେଲେ ପତ୍ରର ପଛପଟେ, ବାଇଗଣ ଗଛର ପଛପଟେ ଦେଖି ସବୁ ଏତେ ଗାର ଗାର ପଡିନି? ସବୁ ପତ୍ରର ପଛପଟେ ଗାର ପଡିଛି, ଉପରଟା ପୁରା ପ୍ଲେନ ରହୁଛି। ଆଚ୍ଛା, ଏଇ ପତ୍ରରେ ସବୁ ଛୋଟ ହୋଲ ଅଛି। କଣ ଅଛି ନା ଛୋଟ ହୋଲ ଅଛି। ଏଇ ହୋଲ ନା କଣ ନା ରନ୍ଧ୍ର। କଣ ପିଲେ ହୋଲ ନା ହେଲା ରନ୍ଧ୍ର। କୋଉ ରନ୍ଧ୍ର? ପତ୍ରର ରନ୍ଧ୍ର। ଏଇ ରନ୍ଧ୍ର ପଟେ ଆସିଲା କଣ ନା ସୂର୍ଯ୍ୟ କିରଣ ସମସ୍ତଙ୍କୁ ପଡୁନି ପିଲେ? ପତ୍ର ପଟେ କଣ ଆସିଲା? ଏଇ ପତ୍ର ରନ୍ଧ୍ର ପଟେ କଣ ଆସିଲା? ସୂର୍ଯ୍ୟ କିରଣ ଆସିଲା। ସୂର୍ଯ୍ୟ କିରଣ ଆସିଲା ହାରି, ପ୍ରଥମ ଜିନିଷ ଗଲା ହାରି। ଦ୍ୱିତୀୟ ଜିନିଷ କଣ ହେଲା ନା ଏଇ ଯୋଉ ମୂଳ ଲୋମ ଥିଲା, ଏଇ ଜାଇଲେମ୍ ପଟେ କଣ ମାଟି ଦୂର କଣ ଯିବ? ପାଣି ଖଣିଜ ଲବଣ ଗଲା ଦ୍ୱାରା ଜାଇଲେମ୍ ଚାଲିଲା ତାର ଉପରକୁ। ଉପର ପଟୁ କିଏ ଆସିଲା? ସୂର୍ଯ୍ୟ କିରଣ ଆସିଲା। କାହା ହାତ ପଟେ ଦେଇକି? ଏ ରନ୍ଧ୍ର ଦେଇକି ସୂର୍ଯ୍ୟ କିରଣ ଆସିଲା। ତଳ ଆଡୁ କିଏ ଗଲା? ଏଇ ସରୁଆ ମୂଳ ଯୋଉ ଚେରଟା ଅଛି, ଜାଇଲେମ୍ ଦେଇକି କିଏ ଗଲା? ପାଣି ଗଲା। ଏ ପାଣି ଗଲା ପରେ କଣ ହେଲା ନା ବୃକ୍ଷ କଣ କରୁଛି, ଏଇ ପତ୍ରରେ ଆଉ ଗୋଟେ ଜିନିଷ ଅଛି। କଣ ଷ୍ଟୋମ ବୋଲି ଗୋଟେ ଅଛି। ଗୋଟେ କଣ ନା ଷ୍ଟୋମ। ଷ୍ଟୋମ ଠି ଯାଇକି ସବୁ ଏକାଠି ହେଲେ ନା ସନଲାଇଟ, ସୂର୍ଯ୍ୟ କିରଣ। ତାପରେ କଣ ସୂର୍ଯ୍ୟ କିରଣ ଆସିଗଲା। ଦିନ ବେଳେ ସୂର୍ଯ୍ୟ କଣ ଆଣୁଛି? CO2 ଅଙ୍ଗାରକାମ୍ଳ ପାଉଛି। ତା ସହିତ କଣ ଆସିଲା ନା ଜଳ H2O ଆସିଲା। ଏଇ ତିନିଟାକ ଜିନିଷ ଆସିକି କୋଉଠି ପହଞ୍ଚିଲା ନା ଆମର ପତ୍ରରେ। କୋଉଠି ପହଞ୍ଚିଲା? ପତ୍ରରେ। ପତ୍ରରେ ଆସିକି ପହଞ୍ଚିଲା ପରେ
ଷ୍ଟୋଭରେ କ'ଣ ହେଲା ନା ଖାଦ୍ୟ ପ୍ରସ୍ତୁତ ହେଲା। ଏଇ ଯୋଉ ଖାଇବାଟା ତିଆରି ହେଲା ଇଏ ଆଉ ଲୁଣିଆ ଖଟା ଏଗୁରା କିଛି ନାହିଁ। ଗଛର ଖାଇବାଟା କ'ଣ ନା ମିଠା। କ'ଣ ପିଲେ ନା ମିଠା। ଯାହା ଗଛ ଯୋଉ ଖାଦ୍ୟଟା ପ୍ରସ୍ତୁତ କରୁଛି ତାକୁ ଆମେ କ'ଣ କହୁଛେ ନା ଗ୍ଲୁକୋଜ। କ'ଣ କହୁଛେ ଗ୍ଲୁକୋଜ। ମୂଳ ଲୋମ ଦେଇକି ରୁଟ୍ ୱାର ଦେଇକି ପାଣି ଗଲା, ପତ୍ରରେ ଛିନ୍ଦ୍ର ଦେଇକି ପତ୍ର ରନ୍ଧ୍ର ଦେଇ କ'ଣ ଆସିଲା ସୂର୍ଯ୍ୟକିରଣ ଆସିଲା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଆସିଲା। ତିନିଟା ଯାକ ଏକାଠି ହେଇକି କ'ଣ କଲେ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ। ସେ ଯୋଉ ଖାଦ୍ୟ ପ୍ରସ୍ତୁତ କଲେ ସେ ଖାଦ୍ୟର ନାଁ କ'ଣ ଗ୍ଲୁକୋଜ। ଆଉ ଏଇ ଟୋଟାଲ ଯୋଉ ପ୍ରୋସେସଟାରେ ଗଛ ତାର ଖାଦ୍ୟ ପ୍ରସ୍ତୁତ କରୁଛି ୟା ନାଁ କ'ଣ କହିଲ ପିଲେ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ଏ ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ନା ଫଟୋସିନ୍ଥେସିସ୍ ପ୍ରୋସେସ। କ'ଣ ପ୍ରୋସେସ ଯାହାକୁ ଆମେ ଇଂଲିଶରେ କ'ଣ କହୁଛେ ନା ଫଟୋସିନ୍ଥେସିସ୍ ପ୍ରୋସେସ।